প্রকার হয়েছিল? 2 গড়িয়া, 4 গড়িয়া, 8 গড়িয়া। চুম্বুরি কথা কହୁଛୁ মতো লাଗୁଛି ତୁ ଏସବୁ ନ ଖାଇଥିଲେ ବି ମିଠା 2-4 କିଲୋ ନିଶ୍ଚୟ ଖାଇଥିବୁ। ହଁ ତୋ ମୁହଁ ଦେଖିଲେ ଜଣା ପଡିଯାଉଛି। ଏପଟେ ଉଠିଏ ବୁଲିଲୁ ବୋଲ। ହେଲେ ତୁ ସେ ରୋଷେଇ ଶାଳ ଭିତରେ ପଶିଥିଲୁ କି? ତୋ ମୁହଁଟା କଣ ଏମିତି ପୋଡ଼ିଲା ପୋଡ଼ିଲା ଦେଖାଯାଉଛି? ଓ ନିଆଁ ଘାସ ଆସିକି କଳା ପଡ଼ିଯାଇଛି ନାଇଁ? ହଲ ନେ ଗାମୁଛା ନେ ବସିବ ନେ ନେ ଆଗ ନେ। କଣ ମିଳିଲା? କଣ ପାଇଲୁ? କଣ ହରେଇଲୁ ତୁ? କଣ କହୁଥିଲୁ ବେ? ସୂର୍ୟା ପଡାଲ ଭାଇ ଆସି ନହେଲେ କାଲି ସେ ମୋ ମନ କଥା ବୁଝିବ। ଏଥର ବୁଝିଲୁ ତୁ? ତୁ ଯା ପାଇଁ ଧଡ଼ମୁଡ଼ି ହେଲୁ ତା ମନରେ ତୋ ପାଇଁ ଦର୍ଦ କେତେ ବୁଝିଲୁ ତ? ସେ ଚଟୁକି ବୋଲି ଉଚ୍ଚଉଛି ଆଉ ତୁ ଏଠି ଚଟୁକି ଭୋଜି ଖାଇକି ପେଟ ପୁରଉଛୁ। ଭାଇ ଏଇଆ ତ ପ୍ରେମ, ଏଇଆ ତ ଭଲ ଭାଇ। ତୋର ଚିନ୍ତା କରିବା ଦରକାର ନାହିଁ। ଏବେ ବି ସମୟ ଅଛି। ଭୁଲିଯା ତାକୁ, ତୋ ମନରୁ ପଛିଦେ ତାକୁ। ତୁ ମତେ ଛାଡ଼ି ଦେଇପାରିବୁ? ଆମ ମଲା ବାପାଙ୍କ ରାଣ ପକେଇଲି, ମୋ ମୁଣ୍ଡ ଛୁଆଇଲି, ଜଗନ୍ନାଥଙ୍କ ରାଣ ଦେଲି, ଛାଡ଼ି ପାରିଲି ତୁ ମତ? ମତ ମୋ ଶିରା ପ୍ରଶିରାରେ ମିଶି ଯାଇଛି। ସୂର୍ୟା ପଡା ରକ୍ତ କରିକି ଘର କରିଛି। ତୁ ପ୍ରେମର ବିଷୟ ମଦ ନିଶା ଠାରୁ ବହୁତ ବଡ଼ ନିଶା ରେ ଭାଇ। ନିଶା ଖାଉଥିବା ମଣିଷଟା ଯେମିତି ନିଶା ଛାପିରେ ପାଗଳ ଦେଇଯାଏ, ଏ ପ୍ରେମରେ ପଡ଼ିଥିବା ହୃଦୟରୁ ପ୍ରେମ ଶବ୍ଦଟା ଅଲଗା ହେଇଗଲେ ଏ ସ୍ପନ୍ଦନଟା ବନ୍ଦ ହେଇଯାଏ। ସେ ସୂର୍ୟା ପଡା ତତେ ଧୋକା ଦେଇଛି। ନଈରେ ଘର କରିଥିବା ମାଛ ବନ୍ୟା ଆସିଲେ ମୋ ପାଣି ଠାରୁ ଅଲଗା ହେଇପାରିବ ନା? ଆକାଶରେ ଉଡୁଥିବା ପକ୍ଷୀଟା ବାତ୍ୟା ଆସିଲେ ଆକାଶର ସମ୍ପର୍କ କାଟି ଦେଇପାରିବ? ତୁ ଏମିତି ଗୋଟାଏ ଦିନ ନାହିଁ ଯୋଉଦିନ ସୂର୍ୟା ନନ୍ଦାକୁ ମୁଁ ମନେ ପଡ଼ିବିନି। ଏମିତି ଗୋଟାଏ ଘଣ୍ଟା ନାହିଁ ଯୋଉଦିନ ସେ ମୋ ଦରକାରରେ ଆସିବନି। ଏମିତି ଗୋଟାଏ ମିନିଟ୍ ନାହିଁ ତାକୁ ମୋ ଭିତରେ ମୁଁ ଅନୁଭବ କରି ନାହିଁ। ଏମିତି ଗୋଟାଏ ମୁହୂର୍ତ୍ତ ନାହିଁ ମୁଁ ତାକୁ ଭଲ ପାଉନଥିଲି, ଭଲ ପାଉନି କି ଭଲ ପାଇନି। ମୁଁ ତାକୁ ଭଲ ପାଉଥିଲି, ତାର କାରଣ ନଥିଲା ସେ କିଏ, କାହିଁକିନା ମୁଁ ତାକୁ ଭଲ ପାଉଥିଲି। ସେ ମୋ ପାଖରେ ଥିଲେ ଏ ଦୁନିଆରେ ସବୁଠାରୁ ସୁଖୀ ମଣିଷ, ସୁଖୀ ମଣିଷ, ସୁଖୀ ମଣିଷ। ତୁ କଣ ସତରେ ପାଗଳ ହେଇଯାଇଛୁ? ଆଜି ସିନା ବୁଝୁନୁ, ହେଲେ ସମୟ ଆସିବ ତ ଭୁଲ ତତେ ଅନୁତାପ କରିବାକୁ ବାଧ୍ୟ କରିବ। ସେ ଅନୁତାପ ତତେ ଦିନେ ଜାଳି ପୋଡ଼ି ପାଉଁଶ କରିଦବ, ପାଉଁଶ କରିଦବ ତତେ। ଚାଲିছিল ଭାଇ ପ୍ରେମରେ ପଡ଼ିବା ହାତରେ ଗୋଟାଏ ମହମବତୀ ଧରିବା ସହିତ ସମାନ। ମହମବତୀ
পোকা ফিস করি হ্যাঁ ফিস ফিঙ্গার হ্যাঁ ফিস ফ্রাই হ্যাঁ ফিস মশলা হ্যাঁ ফিস মশলা এই ফিস কালি আচার দেই গলু তাহলে ফিস খটা করবো ফিস আচার ହେଇଛି ননা ও তো এইটা করতেছু গাড়ি গাড়ি ক্ষীরে ওই ক্যালেন্ডার তোতে কইছিল না ও রাস্তা করো 500 মান জমি বিক্রি ହେଇଗଲା বে নেই যাও যাও ও বে সরিয়া পড়া স্ত্রী ভଳି স্ত্রী এ গাঁর তার ଅଛି বে না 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 যা কোন না আমি মালা করলে তো আনবো আইটি যেମିତି কলার ବି ସେମିତି উঠবসি মেনকা তা পাখରେ হারবানি মেনকা ହଁ বে আমার চকরা সাউঝ মেনকা চক্କର ସାହାଯ୍ୟ মেনକା ଭିଡି ଖାଉଛି ସିଏ ନୁହେଁ ଆଉ ତା କଥା କହୁ ସର୍କର মেনକା ও স্বর্গ মেনকা ନମାଲୋ ଗୋଟେ କଥା କହି ଖରାପ না কবে ଖରାପ না ক ତୁ ପାଣି ଉଠି বাড়িবি বে ক্যালেন্ডার কোন ভাবিছি বে মতে হ্যাঁ গাড়ি গাড়ি ক্ষীর বাপ দেখুছু চারি পারু তিনি পা ভিতরକୁ ନେଇ ଗଲେଣି ଆଉ ପାଏ ଷ୍ଟକରେ ଅଛି ନା ଖାଲି କାଳି ଗାଈ କ୍ଷୀର ପିଇଥିଲେ ଜଣେ ଭଲ ହଳ ହୋଇପାରେନି ନା, ନା, ନା। ହଳ କରିବା ପାଇଁ କାଇଦା କଟକଣା ଜଣେ ଥିବା ଦରକାର বে আকাশিয়া কন্টি যদি সাইজ করিকি ধরিবু হল জীব কুয়াড়ে বে ଶୁଣ ଶୁଣ ତୁ ନହେଲେ କଣ୍ଟି ମୁଠେଇକିରି ସାଇଜ କରି ଧରି ଚାଷ କରିଦଉ ତୋ ଜମି ନହେଲେ ଯୋଉ ପଡିଆକୁ ସେଇ ପଡିଆ বে ক্যালেন্ডার তুই মতে বোকা ভাবুଛୁ ଆଉ ବୋକା ଭାବିବା হে কি পুଅ কাম শাস্ত্র পড়িছি রে এই তুমি যা কালি 10টা বেলକୁ হরিয়ার পাখরে দেখা ହଁ ହଁ যা ଯା ତୁ ତ ପୁରା କାଉଡୁ ମାରୁ ହେଇଗଲୁଣି ଆଉ ଚାଲ দেরি হেলানি জানি পারলু যা কি বে আরে তাকে ধোকা মারি চালিও ନନାଲୋ কোন ମତେ ଆଉ ଟଙ୍କା ପାଇଛୁ সলা 2000 টাকা নেকি করু ফের 500 কোন ହଉ হ্যাঁ 5 ଟଙ୍କା দেবি 5 ଟଙ୍କା দেবি କଣ ବାହାରୁ ବୋଲି 5 ମାନେ ଜମି ବିକି ଦେଲୁ ଆଉ ତୁ ଚଉଠି କରିବୁ ଜାଣିଲୁ ତୁ ଯୋଉ ଭଳିଆ ଶହ ଶହ ହେଇକି ଚାଲୁନୁ ମତେ ଲାଗୁଛି ତୁ ତ ଚାଲୁନୁ ନରେନ୍ଦ୍ର ମୋଦି ଚାଲୁଛି সলা কেতে বড় লোক কথা কହୁଛୁ বে ନନାଲୋ ଆଉ 5 ଟଙ୍କା ଦେବୁ ପଡେ দেবিনি 300 ଟଙ୍କା দেবিনি ଜମା ଦିଅନି ନା দেবিনি ଇଏ ତ ଯେତିକି ପିଇଛି ଘର ପର୍ଯ୍ୟନ୍ତ ଯାଇପାରିବନି ଆସିଲା ବେଳେ ଅଧା ରାସ୍ତାରେ ପଡିଥିଲା কেন দেখ ଯଦି ଆଉ ପିବ ଏ ତମରି ଜନ୍ମ ଶୋଇବ ନା ওই শলা বেশি পার্টি করু তম চুলি মুন্ডে শুই যাবে বে তা চুরি করে গেছে না না আর কি করে না মনা সে সমস্ত দিয়ে বলি ভগবান তা মন জানি মাল আকাশিয়া দেখ কই সূর্যা না বাওর পরি বাওর এ সলা এই হবনি রে না বজি পরি বজি নাই সূর্যা না স্ত্রী পরি স্ত্রী নাই ও নন্না চৌটি পরি চৌটি এই দাও বে নে দাও वो नन्ना शादी के जैसा शादी যা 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 सुन হ্যাঁ तो तोर कथा कहिए কবে मने হ্যাঁ पंडापुर হ্যাঁ যুদ্ধ বলে ডরিও নেই ডরিবি কাহিଁକି ହାତରେ ଅସ୍ତ୍ର ଧରିଛି ମାରିବି ନହେଲେ ମରିବି ଡରିବି କାହିଁକି हैप्पी फोर्थ नाइट ସେଇଆ ସେଇଆ इंग्लिश तो पढ़िबी नहीं जाने ତୁ ଶଳା କଣ୍ଟି କଲେଜକୁ ପଢୁଛୁ ତ ଶଳା ମୁଣ୍ଡ ଖରାପ କରିଦେବେ ସୂରିଆ ପଣ୍ଡା ବାହା ହେଲା ଯାଜପୁର ଜିଲ୍ଲା ମନେ ରଖିବ ଆଉ ସୂରିଆ ପଣ୍ଡା ଯୋଉଠି କରିବ ତା ସ୍ତ୍ରୀ ବି ମନେ ରଖିବ Oh
ଟିକେ ଶୁଣିବ। ମୋ ଚତୁର୍ଥୀ ରାତି ମୁଁ ଆଗୁଆ ଫିଟ୍ ରହୁଛି। ତମେ ଯାହା କହିବା କଥା କାଲି ସକାଳେ କହିବ। ମୋର ତମକୁ ଅର୍ଜେଣ୍ଟ କଥା କହିବାର ଅଛି। ଏ ଚତୁର୍ଥୀ ରାତି ସବୁ ସ୍ୱାମୀ ସ୍ତ୍ରୀଙ୍କର ଅର୍ଜେଣ୍ଟ ରାତି। ତମେ ବୁଝୁନା କାହିଁକି? ମୋ ସ୍ତ୍ରୀ ପା ମତେ ସିଆଡେ ଅପେକ୍ଷା କରୁଥିବ। ତମେ ଯାଅ। ମୁଁ ଭାବନା ଓ ଭାବନା ଭାଇ ତମ ସ୍ତ୍ରୀ। ଇଏ ତମେ ମୋର ତମକୁ ଅର୍ଜେଣ୍ଟ କଥା କହିବାର ଥିଲା। କାମ ଶାସ୍ତ୍ରରେ ଲେଖା ଅଛି ପରା, ଚତୁର୍ଥୀ ଦିନ ସ୍ତ୍ରୀ ଯାହା କହିବ ସ୍ୱାମୀ ତାକୁ ଶୁଣିବା ଉଚିତ। ଖାଲି ଶୁଣିଲେ ହବନି ରେ, ସେ କଥାକୁ କାମରେ ଲଗେଇବା ଉଚିତ। ଆଉ ସେ କଥାକୁ ଯଥା ସମ୍ମାନ ଦେଇ ନିଜ ଭିତରେ ଗୋପନ ରଖିବା ଉଚିତ। କାହାରି ଆଗରେ ପ୍ରକାଶ କରିବା ଅନୁଚିତ। ବେଶୀ ସମୟ ଅପେକ୍ଷା କରିବେ ମୁଁ ଧୈର୍ଯ୍ୟ ନାହିଁ। ଓ ମୋର ବି ଆଉ ଧୈର୍ଯ୍ୟ ନାହିଁ। ଚାଲ ସେ ଘର ଭିତରକୁ ଚାଲ। ତମେ ସେଇଠି କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ। ମୁଁ ଏଇଠି ତମକୁ କିଛି କହିବାକୁ ଚାହୁଁଛି। ତେରି କାହା ସେସବୁ କଥା ଏଠି ହୁଅନ୍ତି। ନେଲ ଆମେ ହୋମ ନଡ଼ିଆଠୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ନା ନା ମତେ ସେ ଭଲ ଲାଗେନି। ଭଲ ଲାଗେନି? ହଉ ये काली गाई କ୍ଷୀର ଟିକେ ପିଇଦିଅ। ଆରେ ତମେ ମୋ କଥା ଶୁଣ କାହିଁକି? ତମେ ନ ପିଅ ମୁଁ ପିଇ ଦଉଛି। ମୁଁ ଯାହା କହୁଛି ତମେ ଯାହା କହୁଛ ମୁଁ କଣ ବୁଝିପାରୁନି? ଏଟା ବା ବ୍ରାହ୍ମଣ ଘର, 1000 ନୀତି ନିୟମ। କାମ ସରିବା ପରେ ଗାଡ଼ି ସିନା ଆଗେଇବ। ମୁଁ ଜଣକୁ ଭଲ ପାଏ। କାମ ଶାସ୍ତ୍ର ଲେଖା ଅଛି, ଚତୁର୍ଥୀ ଦିନ ସ୍ତ୍ରୀ କାହାକୁ ଭଲ ପାଇବା କଥା ଶୁଣି ସ୍ୱାମୀ ବିବ୍ରତ ହେବା ଉଚିତ ନୁହେଁ। ବରଂ ସେ କଥାକୁ ମୁଣ୍ଡ ଭିତରୁ ବାହାର କରିଦେଇ ସ୍ତ୍ରୀକୁ ନିବିଡ଼ ଆଲିଙ୍ଗନରେ ବାନ୍ଧି ରଖିବା ଜଣେ ସୁପୁରୁଷର କର୍ତ୍ତବ୍ୟ। ତାଙ୍କ ଛଡ଼ା ମୋ ଘରେ ହେଇପାରିବିନି। ଖବରା ତମେ ମତେ ଭୁଲି ଯାଉଛ। ତମେ ମତେ ବେଦୀ ଉପରେ ବସି ବାହା ହେଇସାରିଛ। 7 କଳସ 8 ଦୀପ 10 ଦିଗପାଳକୁ ସାକ୍ଷୀ ରଖି ତମେ ମୋ ସ୍ତ୍ରୀ ହେଇସାରିଛ। ଯାହା ବି କରିଛି ସବୁ ପରିସ୍ଥିତିରେ ପଡ଼ି କରିଛି। ମତେ ବାହା ହବାଟା, ମୋର ଅଭିନୟ ଥିଲା। ଏ ଘରକୁ ବୋହୂ ହେଇ ଆସିବାଟା, ପରିସ୍ଥିତି ମତେ ନାଁ ଦେଇଥିଲା। ଆବାସ ଶେଷରେ ମତେ ଅପେକ୍ଷା କରିବା। ଏ ଅପେକ୍ଷା ତମକୁ ନୁହେଁ, କାହାକୁ? ମୋ ପ୍ରେମିକକୁ ଥିଲା, ଯାହାକୁ ମନ ହୃଦୟ ବାହା କରି ସାରିଛି, ସ୍ୱାମୀ ଭାବେ ଗ୍ରହଣ କରି ସାରିଛି। ବାହାରେ କାହିଁକି ଠିଆ ହେଇଛ? ଭିତରକୁ ଆସ। ମତେ ବିଶ୍ୱାସ କରିଛି ମୋର କିଛି ବି ଭୁଲ ନାହିଁ। ମୁଁ ଜାଣି ଶୁଣିକି ଭୁଲ କରିନି। ମତେ ସବୁ କରିବା ପାଇଁ ଭାବନା ସବୁ ଭୁଲ ମୋର। ଜାଣେ ମୁଁ ଜାଣେ ତମେ ହାପି ପାଇଁ କଣ। ହାପି ପାଇଁ ତମେ ବାପା ମା ଈଶ୍ୱର ସବୁ କିଛି। ଯୋଉଥିପାଇଁ ସେ ମତେ ଶୁଣିଲା ପରେ ହାପି ମତେ ବାରମ୍ବାର ମନା କରୁଥିଲେ। ମୁଁ ଏବେ ବି କହୁଥିଲ ନା, ଭାବନା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ଯେ ଯୋଉଥିପାଇଁ ସେ ତମ ସ୍ତ୍ରୀ ହେଇପାରିବନି। ମୁଁ କେବଳ ଭାବନାକୁ ଭଲ ପାଏ ମୋ ଜୀବନକୁ। ମୁଁ କିନ୍ତୁ ଭାବନାକୁ ବିବାହ କରିସାରିଛି। ସେଥିପାଇଁ ରାସ୍ତାକର 5 ମାଣ ଚକଟାକୁ ବିକ୍ରି କରିଦେଇଛି। ଯୋଉ ଜମିରେ ମୋ ବାପା, ଗୋଷୀ ବାପ, ଜେଜେ ବାପା ଅଖି ମୁଠି ଆରମ୍ଭ କରୁଥିଲେ। ନାଇଁ ନନା, ମୁଁ ଏବେ ବି କହୁଛି ଭାବନା ତମ ସ୍ତ୍ରୀ। ସେ ନୁହଁ, କିଛି ନୁହଁ। ମୁଁ ଯଦି ତମର ନୁହେଁ ତାହେଲେ କାହାର ବି ନୁହେଁ। ଏମିତି ମୁଁ ଯଦି ତମର ନୁହେଁ ତାହେଲେ ମୋର ବି ନୁହେଁ। ତମେ ଯଦି ଏବେ ମୋତେ ଏଠୁ ନେଇ ନ ଯାଅ ତାହେଲେ ମୁଁ ଏଇ ଓଢ଼ଣୀରେ ଫାଶୀ ଲଗେଇ ଆତ୍ମହତ୍ୟା କରିଦେବି। ମନ ଦୁଃଖ କରିବିନି। ସମସ୍ତେ କହିବେ ସୂର୍ୟା ପଣ୍ଡା ସ୍ତ୍ରୀଟା ଗୋଟେ ଚରିତ୍ରହୀନା ଥିଲା। ଆଉ ମୁଁ କହିବି ମୋ ସ୍ତ୍ରୀର ପାପ ମୋ ଆଖିରେ ଧରା ପଡ଼ିଗଲା। ସେଇଟାକୁ ଧିକ୍କାର କଲି, ସେଇଟା ମରିଗଲା। ଆଉ ତମେ ଯଦି ଏ ଅବସ୍ଥାରେ ମତେ ଛାଡ଼ି ପଳେଇଛ, ଏଇ ଗାଁ ଲୋକମାନେ କହିବେ ସୂର୍ୟା ପଣ୍ଡାଟାକୁ ତା ସ୍ତ୍ରୀଟା ନା ପସନ୍ଦ କରି ଚାଲିଗଲା। କଣ କହିବାକୁ ଚାହୁଁଛ ତମେ? ଯେ
ଜୀବନ ଠାରୁ ସମ୍ମାନଠୁ ଆତ୍ମସମ୍ମାନ ଯାହା ପାଇଁ ବଡ଼ ତା ନାଁଟା ସୂରିଆ ପଣ୍ଡା। ଆରେ ମୋ ପିଠିରେ ପାହାଡ଼ ଆଘାତ ହେଲେ ଶୋଇଯିବିରେ, ମୋ ଛାତିରେ ବାଲି କଣାଟେ ବାଜିଗଲେ ମୋ କଲିଜା ରକ୍ତାକ୍ତ ହେଇଯିବ। କ୍ଷମା କରିଦିଅ, କ୍ଷମା କରିଦିଅ ନା। ଏ ଭାବନା, କେହି ନଜାଣେ ତମେ ଭଲ ଭାବେ ଜାଣିଛ ନନା ଓ ମୋ ଭିତରେ ସମ୍ପର୍କର କଥା। ନନାଙ୍କ ଆଖିର ଟୋପାଏ ଲୁହ ବୈତରଣୀ ନଦୀରେ ବନ୍ୟା ସାହାଯ୍ୟ ମୋତେ ଭସେଇ ଦେବ। ନନାଙ୍କ ସାଙ୍ଗରେ ସାମାନ୍ୟ କୋହ ଫାଇଲିଂ ସାହାଯ୍ୟ ଉଡ଼େଇ ଦେବ ମୋ ବର୍ତ୍ତମାନ, ମୋ ଭବିଷ୍ୟତ, ମୋ ସ୍ଥିତି, ମୋ ଅସ୍ତିତ୍ୱକୁ। ମୋ ପାଣି ଭିତ ମୋତେ କ୍ଷମା କର ଭାବନା, ମୋ ପାଣି। ଶୁଣିଯାଅ, ଏତେବେଳେ ଜଣେ ମୁଁ ମୋ କଥା କହୁଥିଲି, କିନ୍ତୁ ଏବେ ଜଣେ ମହାପୁରୁଷଙ୍କ କଥା କହିବି। ଯୋଉ ମହାପୁରୁଷଙ୍କ କଥା ଶୁଣି ମୁଁ ତାଙ୍କ ଉପରେ ଭରସା କରିଥିଲି, ଯାହା ଶୁଣି ମୁଁ ଭାବିଥିଲି ଏତେ ମହାନ ଆଦର୍ଶର ମଣିଷ ମୋ ମନ କଥା ବୁଝିବେ, ଯୋଉଥିପାଇଁ ମୁଁ ସାହସ ବାନ୍ଧି ବେଦିରେ ବସି ତାଙ୍କୁ ବାହା ହେଇଥିଲି। ମୋର ବିଶ୍ୱାସ ଥିଲା ମୋ ବାପା ଭାଇ ସିନା ମତେ ବୁଝିଲେନି, ହେଲେ ଦେବତୁଲ୍ୟ ମଣିଷ ମତେ ନିଶ୍ଚୟ ବୁଝିବେ। ପ୍ରଥମ ଦେଖାରେ ସେ ମହାପୁରୁଷ ମତେ କହିଥିଲେ, ସୂରିଆ ପଣ୍ଡା ନାରୀ ଜାତିକୁ ମାର ସମ୍ମାନ ଦିଏ। এই নারী জননী জয়া ভগিনী সুতা, এই নারী লক্ষ্মী, এই নারী দুর্গা। ମୋ ଦେଶ ମୋ ମାଟି ବି ଜଣେ ନାରୀରେ, ଆଉ ସେଥିପାଇଁ ମୋ ଦେଶର ନାଁ ଭାରତ ମାତା। ସେ କଥା ଶୁଣି ମୁଁ ପୁରା ପାଗଳି ହେଇଯାଇଥିଲି। ମୁଁ ଭାବିଥିଲି ସବୁବେଳେ ସେ ମତେ ବୁଝିବେ, ହେଲେ ଜାଣିନଥିଲି ଗୋଟେ ସୁନ୍ଦରୀ ଝିଅର ସୁନ୍ଦର ଚେହେରା ଜ୍ଞାନୀ କରି ମଣିଷକୁ ସ୍ୱାର୍ଥପର ସଜେଇ ଦିଏ। ଭାବନା, ଭାବିନଥିଲି ମୋ ଧର ଆକର୍ଷଣ ମୋ ଭାବର ଦେବତାକୁ ରାକ୍ଷସରେ ବଦଳାଇ ଦେବ। ଭାବନା, ବୁଝିଗଲି, ନାରୀର ମାଂସ ପାଖରେ ସବୁ ମଣିଷ ଭୋକିଲା ବାଘ। ଭାବନା, ଜଣେ ନାରୀର ଉନ୍ମତ୍ତ ବକ୍ଷଚର ଆକର୍ଷଣରେ ପ୍ରତ୍ୟେକ ମଣିଷ ଯୌନ ବିକାଶ କରନ୍ତି। ଏ ଅମଣିଷ, ଏ ଭୋକିଲା ବାଘ, ଏ ଯୌନ ବିକାରଗ୍ରସ୍ତ ରୋଗୀ ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଛି ମ୍ୟାଡାମ, ଆଜିଠାରୁ ତମେ ମୋ ସାନ ଭାଇ ହାପିର ଧର୍ମପତ୍ନୀ। ମାନେ ଏ ମ୍ୟାଡାମ, ଏ ସୂରିଆ ପଣ୍ଡା ଯୌନ ବିକାରଗ୍ରସ୍ତ ରୋଗୀ ନୁହଁ, ବରଂ ଯୌନ ଲଗାମଛଳେ ଘୋଡ଼ାକୁ କାବୁ କରି ରଖିଥିବା ଏକାକୀ ଅସହାୟ ମଣିଷଟିଏ। ମ୍ୟାଡାମ, ଏବେ ବି ଏ ଦୁନିଆରେ ଏମିତି ମଣିଷ ଅଛନ୍ତି, ସୁନ୍ଦରୀ ଝିଅର ସୁନ୍ଦର ରୂପକୁ ଦେଖିଲେ ଭଉଣୀର ରାକ୍ଷୀ ବନ୍ଧା କଥା ମନେ ପକାନ୍ତି। ଏବେ ବି ଏ ଦୁନିଆରେ ଏମିତି ମଣିଷ ଅଛନ୍ତି, ନାରୀର ଉନ୍ମତ୍ତ ବକ୍ଷରେ ଅଜାଣତରେ ନଜର ପଡ଼ିଗଲେ ପିଲା ଦିନେ ଭୋକ କଲେ ମା ଛାତିକୁ ଅଣ୍ଡାଳି ଅଣ୍ଡାଳି ମଧୁପାନ କରିବା କଥା ମନେ ପକାନ୍ତି। ଏ ମ୍ୟାଡାମ, ଏ ସୂରିଆ ପଣ୍ଡା ଯୌନ ବିକାରଗ୍ରସ୍ତ ରୋଗୀ ନୁହଁ। ମୋ ଗାଁ ଲୋକମାନେ କହି କହି ମତେ ଏମିତି ଚିଡ଼େଇ ଦେଇଛନ୍ତି ଯେ କେହି ଯଦି ମୋ ଇଜ୍ଜତ ଉପରକୁ ଆଙ୍ଗୁଠି ଉଠଉଛି ମତେ ଭାରି ବାଧୁଛି, ବାଧୁଛି ମତେ। ସବୁ ଭୁଲ ମୋର। ଦିଲ୍ଲୀରୁ ପରୀକ୍ଷା ଦିଏ ଆଜି ସକାଳେ ଘରେ ପହଞ୍ଚିଲି, ଘରେ ସବୁ କଥା ଶୁଣିଲି, ଏଠିକି ଆସିବାକୁ ମନା କରୁଥିଲି। ଆସିଲୁ ଭଲ କଲୁ ରେ ହାପି। କେହି ଜଣେ କହିଥିଲା ପ୍ରେମ କରି ବାହା ହେଲେ ତମେ ତମ ପ୍ରେମିକକୁ ବାହା ହବ, ଆଉ ଆରେଞ୍ଜ ମ୍ୟାରେଜ କଲେ ତମେ ଆଉ କା ସ୍ତ୍ରୀ କି ବାହା ହବ। ଭୁଲି ଯାଇଛି ନା କ୍ଷମା କର। ପ୍ରେମ କେବେ ଭୁଲ ନୁହେଁ, ପ୍ରେମ ଈଶ୍ୱର। ତୋ ପ୍ରେମ ବଞ୍ଚି ରହିବରେ ହାପି। କେହି କିଛି ଜାଣିବା ଆଗରୁ ତାକୁ ନେଇ ରାତାରାତି ତୁ ପଳେଇ ଯା। ତମେ
ତମେ ଏମିତି କାନ୍ଦିକି କହିଲେ ମୁଁ ଜମା ଯିବିନି। ତମେ ହସିକି କହିଲେ ମୁଁ ଯିବି। ହଁ ରେ, ଆଜି ତ ମୋର ହସିବାର କଥା। ହସିବାର କଥା। କାହିଁକି ଜାଣିଛୁ ରେ ହାପି? କାଲିଠୁ ଆଉ ଇଏ ହସ ସହିତ ଇଏ ସୂର୍ଯ୍ୟାପନାର ଦେଖା ହବନି। ମତେ ଏ ଗାଁ ଘର ଛାଡ଼ି ରାତି ପାଇବା ପୂର୍ବରୁ ପଳେଇ ଯିବାକୁ ହବ। ତମେ ଘର ଛାଡ଼ି କାହିଁକି ଯିବ ନା? ଆରେ ଜମି ବିକ୍ରି କରି ଲୋକମାନଙ୍କୁ ଭୋଜି ଖାଇବାକୁ ଦେଇଛି। ଏ କଥା ଶୁଣିବା ପରେ ମୋ ଘରକୁ ଧାଡ଼ି ଲଗାଇଦେବେ ରେ। ମତେ ବୁଝେଇବେ, ସମବେତ ନାଚ ନେଇବେ। ସହିପାରିବିନି ରେ ମୁଁ ତମରି ଭଳି ଜଣେ ମଣିଷ। ଆଜି ପର୍ଯ୍ୟନ୍ତ ଲୋକମାନେ ଠାକୁରଟାକୁ ପଥର କହୁଥିଲେ, ଠାକୁର କିନ୍ତୁ ହସୁଥିଲେ। କାଲିଠୁ ଏଇ ଲୋକମାନେ ପଥର ମୁଣ୍ଡିଆଟାକୁ ଠାକୁର କହିବେ ରେ। ଏ ପଥରକୁ କେତେ ବାଧିବ କହିଲ? ତମେ ଆମକୁ କ୍ଷମା କରିଦିଅ ନା। ଆମେ ତମ ପରେ ଏ ସୂର୍ଯ୍ୟାପନା ତୁମକୁ ଆଶୀର୍ବାଦ କରୁଛି। ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଏବେ ଜଣେ ବାହାରକୁ ଚାଲିଯିବ। ମୋ ବାପା ଭାଇ ଯେମିତିକା ଲୋକ, ସେମାନେ ଯେମିତି ଆମ ଖୋଜି ଖୋଜି ବାହାର କରିବେ। ତମେ ଯାହା କରିବେ, ସେମାନେ ମତେ ମାରିଦେବେ। ସେମାନେ ତମକୁ ମୋ ପାଖରୁ ଛଡ଼େଇ ନେବେ। ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ଭାବନା। ସେଇଥିପାଇଁ କହୁଛି, ଆଜି ଆମର ଏଇଠି ଚତୁର୍ଥୀ ହବ। ଏଇଠି ଚତୁର୍ଥୀ ହବ ମାନେ? ଚତୁର୍ଥୀ ସମାପିତ ହେଇଯିବା ପରେ ଆମ କୋଳରେ ଗୋଟେ ପିଲା ଆସିଲା ପରେ ଆଉ ସେମାନେ ଆମକୁ ଅଲଗା କରିପାରିବେନି। ତମ ବାତ ଯେମିତି ଏ ଘରେ ନ ପଡେ, ବାତ ଯେମିତି ଏ ଘରେ ନ ପଡେ। ବିଦ୍ୟୁତ ନଗର ଚତୁର୍ଥୀ ହବ କେମିତି? ରଜନୀ କଥା ଭୁଲରେ ବସାଇ ମୋ ହୋଇ ଆସୁଛି ବାସନ ଧର। ରଜନୀ କଥା ଭୁଲକୁ ଠିକ୍ ଠିକ୍ କରି ତମର ଫିକି ଦେବି। ଆଉ ସେ ବାସନ ଶେଷ ଆଣି ପକେଇବି। ସେ ବାସନ ଶେଷକୁ ଆଣି ଟିକ୍ ଟିକ୍ କରିଦେବି। ଦେଖିବ ତମେ, ଦେଖିବ ତମେ। ଫୁଲ ଯଦି ଛୁଇଁ ଦେବାର ଥିଲା, ବାସନ ସେଜକୁ ଯଦି କାଟି ଦେବାର ଥିଲା, ତାହେଲେ ଟିକେ ଆଗରୁ କାହିଁକି ଆଶୀର୍ବାଦ ଦଉଥିଲ? ତମମାନଙ୍କର ଆଗାମୀ ଜୀବନ ସୁଖମୟ ହଉ। କଣ କହିବାକୁ ଚାହୁଁଛ ତମେ? ଆଜିଠାରୁ ତମେ ଆମ ଦି ଜଣଙ୍କ ପାଇଁ ହବ ସୁରକ୍ଷା କବଚ। ହେ ଭଗବାନ! ସରିଗଲା।